हेलो गाइज, वेलकम बैक टू माय यूट्यूब चैनल। কলরটা চেঞ্জ হয়ে দেখাবো, ধরা নো মাটিয়া কলর দিয়ে। ଆଜି ଚାଲନ୍ତୁ ଆମେ ଖାଇବା। ଆମେ କ'ଣ କରୁଛନ୍ତି, ଇଟିଲି, ଏଇଟା ସାମ୍ବର। ମାମା ଏଇଟା ସାମ୍ବର ନା ଏଇଟା କ'ଣ? ଏଇଟା ଏଇଟା ଚଟଣି ଆଉ ସାମ୍ବର। ଇଟିଲି ଚଟଣି ସାମ୍ବର ଆଉ ସରୁ ଚକୁଳି। ତୋର ବ୍ରେକଫାଷ୍ଟ ରେଡ଼ି, ଚାଲ ଖାଇବୁ। ମୋତେ ଦେଖାଇବି ଏଠି, ଦେଖନ୍ତୁ ପ୍ଲେଟିଂଟା ବହୁତ ବଢ଼ିଆ ହେଇଛି, ଇଟିଲି ପୁରା ସଫ୍ଟ। ଆରେ ଖାଇକି ଦେଖିଲୁ ଟେଷ୍ଟ କେମିତି ଅଛି? ବହୁତ ବଢ଼ିଆ ଇଟିଲିଟା। ସୁଜିରେ ହେଇଛି ନା କେଉଁଥିରେ ହେଇଛି? ନା ପୁରା ଚାଉଳ ଆଉ ବିରି। ବଢ଼ିଆ ଲାଗୁଛି ଖାଇବାଟା। ଆଉ ସମ୍ବର, ସମ୍ବର ବଢ଼ିଆ ହେଇଛି। ଚଟଣି ଖାଇବାଟା ଏ ୱାନ୍ କ୍ଲାସ୍ ୱାନ୍ ହେଇଛି। ହଉ ହଉ ତୁ ଖାଇଦେ। Thank you.
जय बोलो भगवान श्री सत्य साई बाबा जी की।